ଘରେ କଣ କେହି ନାହାନ୍ତି ନା କଣ? ପାଣି ଯିଏ ପିଇଛନ୍ତି। ମାରେ କଣ କରୁଛୁ? ପାଣି ଟିକେ ଆଣେ ପିଇବି, କାଶଟା ବହୁତ ଜୋରରେ ହଉଛି। ହଁ ବାପା ଯାଉଛି ଯାଉଛି। ବାପା ପାଣି। ବୋହୁଟା ବୋତଲରେ ଆଣିକି ଦେଲା। ହଉ ଛାଡ଼, କଣ କରିବି, ପିଇଦିଏ ଆଉ। मैं गाली नहीं दे सकता। A few moments later. ମାରେ ଶୀତ ଲାଗୁଛି, ଟିକେ କମଳଟା ଘୋଡେଇ ଦେଇକି ଯା। ହଁ ହଁ ବାପା ଯାଉଛି ଯାଉଛି। 5 minutes later. ମାରେ ମତେ ଆଉ ଗୋଟେ କମଳ ଆଣିଦେ, ଦୁଲୁକା ଆସୁଛି ଜୋରେ। ଓହୋ କଣ କରିବି, ଏ ବୁଢା ମୋ ମୁଣ୍ଡ ଟିଣ କରିକି ରଖି ସାରିଲେଣି। ହଁ ହଁ ବାପା ଯାଉଛି। 5 minutes later. ଓହୋ ଗରମ ଲାଗିଲାଣି ବହୁତ। ମାରେ ଟିକେ ଏସିଟା ଲଗେଇଦେ, ଗରମ ଲାଗିଲାଣି ବହୁତ ଜୋରେ। ଏ ବୁଢା ରଖେଇ ବସେଇ ଦଉନି, 18 ଥର ଡାକି ହେଲାଣି। ହଁ ହଁ ବାପା ଯାଉଛି। 30 minutes later. ମାରେ ଟିକେ କାଶ ଔଷଧଟା ଆଣିନି, କାଶ ବହୁତ ଜୋରେ ହଉଛି, ଟିକେ ଔଷଧଟା ଖାଇଦିଏ। ଓହୋ ଏ ବୁଢାଟା ରଖେଇ ବସେଇ ଦଉନି। କେତେବେଳେ କହୁଛି ଏସିଟା ବନ୍ଦ କରିଦେ, କେତେବେଳେ କହୁଛି ଏସିଟା ଚାଲୁ କରିଦେ, କେତେବେଳେ କହୁଛି କମଳଟା ଆସିକି ଘୋଡେଇ ଦେ, କେତେବେଳେ କହୁଛି କମଳଟା ଖୋଲିଦେ। ଓହୋ ହଁ ହଁ ବାପା ଯାଉଛି। ବାପା ମେଡିସିନ। କଣ ଔଷଧଟା କଣ ଅଲଗା ଅଲଗା ଲାଗୁଛି? ମୁଁ ଟିକେ ମୋ ଚଷମାଟା ଖୋଜେ। ମାରିଦେବେ ରେ ଆଜିକାଲି ବୋଉ, ଆଜିକାଲି ଦେବୁ ଉଙ୍କୁଣି ଔଷଧ ହିଁ ମାରିଦେବେ। ଈଶ୍ୱର, ଆମେ ଆଉ ଜାଣିଛୁ ନା ଆଜିକାଲି ବୋଉ ଏମିତି ହେଲେଣି। ଏ ତ ସବୁ ରିଲ୍ସ ବାଇ ହେଲେଣି ଆଉ। ତାକୁ ମୁଁ କାଶ ଔଷଧ ମାଗିନି, ସେ ମତେ ଉଙ୍କୁଣି ଔଷଧ ଆଣିକି ଦଉଛି। ହଉ ତାକୁ ପାନେ ମୁଁ ଦେବି। ଆଉ କଣ କିଛି କାଶ ଫାଶ ଶୁଭୁନି? ଯାଏ ଦେଖି ଦେଇକି ଆସେ। କଣ ହେଲା? ମା କଣ ହେଲା? ବାପା ମା ସେ ମତେ ମାଗିଥିଲେ କାଶ ଔଷଧ, ମୁଁ ତାକୁ ଉକୁଣି ଔଷଧ ଦେଇଦେଇଛି, ଆଉ ସେଇଟାକୁ ପିଇକି କଣ କିଛି ହେଇନି ତ। ତୁ ମତେ ଉଙ୍କୁଣି ଔଷଧ ଦେଇ ମାରିବା ପାଇଁ ପ୍ଲାନ୍ କରିଥିଲୁ? ହଉ ରହ। ବାପା ମୋର ଭୁଲ ହେଇଗଲା, ବାପା ମୋର ଭୁଲ ହେଇଗଲା, ବାପା ମୋର ଭୁଲ ହେଇଗଲା, ହ୍ୟାଲୋ ସୁନ୍ଦରା, କାଲି ସକାଳ 5ଟା ସୁଦ୍ଧା ଆସି